ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ଦଳର ଜନସମ୍ପର୍କ ପଦଯାତ୍ରା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଉଛି। ଏଥିପାଇଁ ଆଜିର ପ୍ରିପାରେଟରି ମିଟିଂକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ସାଂସଦ ବିଧାୟକମାନଙ୍କୁ ସହିତ ମହିଳା ଯୁବ ଓ ଛାତ୍ର ପ୍ରତିନିଧି ସମସ୍ତେ ଏକାଠି ହୋଇଛନ୍ତି। ପଦଯାତ୍ରା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜିର ମିଟିଂରେ ଆପଣମାନେ ଯୋଜନା ତିଆରି କରିବେ। ଆମ ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରୁଛି ଓ ଲୋକଙ୍କ ସାଥିରେ ଅଛି। ସରକାରଙ୍କର ବିଭିନ୍ନ ବିକାଶ କଲ୍ୟାଣ କାର୍ଯ୍ୟକ୍ରମର ବାର୍ତ୍ତା ଯେପରି ଲୋକଙ୍କ ପାଖରେ ପହଞ୍ଚିପାରିବ ସେ ଦିଗରେ ଆପଣମାନେ କାମ ଜାରି ରଖନ୍ତୁ। ଚଳିତ ବର୍ଷ ଆମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛୁ। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ପଦଯାତ୍ରା ସମୟରେ ଏ ବିଷୟ ଉପରେ ଉପଯୁକ୍ତ ଫୋକସ୍ କରାଯିବା ଦରକାର। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।